ହେଇଛି କ୍ୟାନ୍ସର ପେସେଣ୍ଟ ଯେଉଁ ଆଇସନ୍ କାର୍ଡ଼ ତାର ପଇସା ସରିଯାଇଛି ଆଉ ସରିଯିବା ଯୋଗୁରୁ ମାନେ ଆଉ କେମୋ ଦେଇ ହେଉନି ଆଉ ସେଥିପାଇଁ ଆମେ ହସ୍ପିଟାଲରୁ ଆସିଥିଲୁ ଫେରିକି ଯାଉଛୁ ହେରି ସେଟା ଆପଣମାନେ ଟିକେ ଦୟା କରନ୍ତୁ ଏ ଭିଡ଼ିଓ କିନ୍ତୁ ଆପଣଙ୍କ ପାଖକୁ ପହଞ୍ଚିଯିବ ଆପଣ ଦେଖନ୍ତୁ ଆଉ ଦେଖନ୍ତୁ ମୁଁ ହସ୍ପିଟାଲ ବାହାରେ ମଧ୍ୟ ଠିଆ ହେଇଛି ଏଇଟା ହେଉଛି ବାଗଚି ଶ୍ରୀ ଶଙ୍କର ହସ୍ପିଟାଲ ଆଉ ଏ ହସ୍ପିଟାଲ ଆସିଥିଲୁ ଚିକିତ୍ସା କରିବାକୁ ଚିକିତ୍ସା କରୁ କରୁ ଆୟୁଷ୍ମାନ କାର୍ଡ଼ରେ ସବୁ ପଇସା ସରିଗଲା ଆଉ ସରିଗଲା ମାନେ ଆଉ ସବୁ କମ୍ ଅଛି 80,000 କେତେ ଅଛି ଆଉ ସେଥିପାଇଁ କେମୋ ପାଇଁ ପଇସା ଯୋଜନା ମାନେ ପଇସା ହେଲାନି ପଇସା ଆମର ମାନେ ଆମ ପାଖରେ ତ ପଇସା କିଛି ନାହିଁ ଆଉ ସେଥିପାଇଁ ସେଇ ଯୋଗୁଁରେ ଆମକୁ ଡକ୍ଟର ଆମକୁ ବିଦାୟ କରିଦେଲେ କହିଲେ ପଇସା ହେଲେ ଆସ ନହେଲେ ନାହିଁ ଆଉ ସାର୍ ଆମେ ତ ଗରିବ ଲୋକ ଆମର ପାଖରେ ପଇସା ପତ୍ର କିଛି ନାହିଁ ସେଇ ଯୋଗୁଁରୁ ଆପଣ ପେସେଣ୍ଟ ତ ଦେଖିଲେ ପେସେଣ୍ଟ ଏ ପ୍ରକାର ଅଛନ୍ତି ତାଙ୍କର ସଙ୍କି ତଳେ ଗୋଟେ ଘା ହେଇକିରି ମାନେ ଭାତ ପାଣି କିଛି ଖାଇପାରୁନାହାନ୍ତି ନିବେଦନ କରୁଛି ମୋତେ ଟିକେ କ'ଣ ଟିକେ ସାହାଯ୍ୟ କରିଲେ ମୁଁ ମୋ ସ୍ୱାମୀ ଦେଖେଇ ପାରିବି ଆଉ ଦୟାକରି ଆଉ ଯେତିକି ସେ କାର୍ଡ଼ରେ ଥିଲା ଆମେ ସେତିକି ଦେଖେଇଲୁ ଦେଖାଇବା ଯୋଗୁଁ ସବୁ ଅପରେସନ୍ କେମୋ ସବୁ ସରିଗଲା ପରେ ଆଉ ମାନେ ଡକ୍ଟର ମନା କରିଦେଲେ ଆପଣଙ୍କର କାର୍ଡ଼ରେ ପଇସା କ'ଣ କେମୋ ଦେଇପାରିବେନି ମନା କରିଦେଲେ ମନା କରିବା ଯୋଗୁଁ ଆମେ ବାହାରେ ବସିଛୁ ଆଉ ଦେଖନ୍ତୁ ପେସେଣ୍ଟଙ୍କ ଅବସ୍ଥାରେ ବସିଛନ୍ତି ମାନେ ଭାତ ପାଣି ଟିକେ କ'ଣ କିଛି ପାଣି ଟିକେ ଢୁକି ପାରୁନାହାନ୍ତି ତାଙ୍କୁ ବଡ଼ କଷ୍ଟରେ ବସିଛନ୍ତି ବହୁତ ପେନ୍ ହେଉଛି ସେଥିପାଇଁ ବାହାରେ ବସିଛୁ ଆଉ ଡକ୍ଟରମାନେ ମନା କରିଦେଲେ କିଏ କିନ୍ତୁ ମୋତେ ଟିକେ ସାହାଯ୍ୟ କରନ୍ତୁ ସାହାଯ୍ୟ କରିବା ଯୋଗୁଁ ମୁଁ ମୋ ସ୍ୱାମୀ ଦେଖେଇ ପାରି କ୍ୟାନ୍ସର ମାନେ ଭଲ କରି ଫର୍ଷ୍ଟ ଷ୍ଟେଜ୍ ତ